ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସକାଳୁ ସକାଳୁ ଉଠୁ ଉଠୁ ମୋତେ ଆଜି କଲ୍ ଆସିଥିଲା। କାହାର? ଜାନକୀ ଦିଦିଙ୍କର। ଜାନକୀ ଦିଦି ମୋତେ ଟିକେ କହିଲେ, ତାଙ୍କୁ ଇଚ୍ଛା ହେଉଛି ମୋ ହାତ ତିଆରି ଦହିବରା ଖାଇବାକୁ, ଯେଉଁଟାକି ବହୁତ ସ୍ପେଶାଲ, କୁଆଡ଼େ ବହୁତ ଟେଷ୍ଟି ଲାଗେ ମୋ ହାତ ତିଆରି ଦହିବରା। ଯେଉଁଟାକି ସତ ନୁହେଁ, ଜାନକୀ ଦିଦିଙ୍କୁ ବନେଇ ଆସିନି। ଦହିବରା ବନେଇ ଆସିନି। ତାଙ୍କୁ ମୋ ହାତ ତିଆରି ଦହିବରା ଭଲ ଲାଗେ। ମୁଁ ବି ଭଲ ବନାଏ, ସେମିତି ନାଇଁ କି ମୁଁ ଭଲ ବନାଏନି। ସେ ଟିକେ ଟେକି ଟେକି କହିଦେଲେ, ମୁଁ ବି ଖୁସି ହେଇକି ଟିକେ ବନେଇଦେଲି। ସକାଳୁ ସକାଳୁ ଜାନକୀ ଦିଦି ଫୋନ୍ କରି କହିଲେ, ଇଚ୍ଛା ପ୍ରକାଶ କଲେ। ତାଙ୍କ ଇଚ୍ଛାକୁ ମୁଁ ଆଉ ନ ମାରିପାରି ମୁଁ ବି ବନେଇଦେଲି। ମୋର ବି ଇଚ୍ଛା ଥିଲା ଦହିବରାଟି ଖାଇବାକୁ। ତାଙ୍କ ଇଚ୍ଛାରେ ମୋ ଇଚ୍ଛାଟା ବି ପୂରଣ ହେଇଗଲା। ଦହିବରା ବନେଇଦେଲି। ମୁଁ ଭାବୁଥିଲି ଜାନକୀ ଦିଦିକୁ ଭଲ ଲାଗିବ ବୋଧେ। ତାଙ୍କୁ ବନେଇ ଆସିନି, ସେଇଥିପାଇଁ ମୋତେ ଟେକି ଟେକିକି କହିଦେଲେ। ଆଉ କିଛି ସ୍ପେଶାଲ ମୁଁ ବନାଏନି। ଦହିବରା ସମସ୍ତେ ଯେମିତି ବନାନ୍ତି, ସେମିତି ହିଁ ବନେଇଦିଏ। ଜାନକୀ ଦିଦିଙ୍କୁ ଆସିନି, ସେ ସେଇଥିପାଇଁ ମୋତେ ଟିକେ ଟେକି ଟେକିକି କହିଦେଲେ। ମୁଁ ବି ବନେଇଦେଲି। ମୋର ବି ଇଚ୍ଛା ଥିଲା ଖାଇବାକୁ ଦହିବରା। ତାଙ୍କୁ ତାଙ୍କ ପାଇଁ ନେଇକି ଯିବା, ଦେଖିବା ସେ କ'ଣ କହୁଛନ୍ତି ଆଗକୁ। କହିଛନ୍ତି ତ ରିଭ୍ୟୁ ଦେବେ ବୋଲି। ଆପଣମାନେ ଦେଖନ୍ତୁ କେମିତି ତାଙ୍କ ଦାନ୍ତ ହସ ଦେଖିକି ଆପଣ ଜାଣିପାରୁଥିବେ। ସେ ଦେଖିକି କହିଲେ ଯେ ଭଲ ଦେଖାଯାଉଛି, କିନ୍ତୁ ଟେଷ୍ଟ କରିନଥିଲେ। କହିଲେ ପଛରେ ଟେଷ୍ଟ କରିବେ। ଖାଲି ଯାହା ଟିଫିନ୍ ଖୋଲିକି ଦେଖିଦେଇଥିଲେ। ଆଉ ସିଏ ତ ଟେଷ୍ଟର କିଛି ରିଭ୍ୟୁ ଦେଲେନି। ତାପରେ ପରେ ଆମର ଦହିବରା ଦେଖିକି ରଶ୍ମିତା ଦିଦି ଦୌଡ଼ିକି ଆସିଲେ। କହିଲେ, "ତୁ ଆଣିଛୁ ଦହିବରା?" ମୁଁ କହିଲି, "ହଁ, ଆଣିଛି।" କହିଲେ, "ମୋତେ ଟିକେ ଦେ, ମୁଁ ଟେଷ୍ଟ କରିବି।" ଟେଷ୍ଟ କରିବା ଚକ୍କରରେ ସେ ସବୁ ଖାଇଦେଲେ, ମୋର ବି ଖାଇଗଲେ। ମୋତେ ମୋ ପାଇଁ ଗୋଟିଏ ରଖିଥିଲେ। ଆଉ ଦୟା, ଆଉ ଖାଇ ତ ଦେଲେ। ଆପଣମାନେ ତାଙ୍କ ନାଚ ଆଉ ହସ ଦେଖିକି ଜାଣିପାରୁଥିବେ ତାଙ୍କୁ ବହୁତ ଟେଷ୍ଟି ଲାଗିଲା। ହେଲେ ମୁଁ ଯାହା ପାଇଁ ଆଣିଥିଲି, ଯାହାକୁ ମୋ ଦହିବରା ସ୍ପେଶାଲ ଲାଗେ, ସେ କିଛି ରିଭ୍ୟୁ ଦେଲେନି। କହିଲେ ପରେ ଦେବେ। ପରେ ଦେଲେ ବି ନାହିଁ। ଆଉ ଆଉ ତାଙ୍କ ରିଭ୍ୟୁ ବି ମୁଁ ଭିଡ଼ିଓ ବନେଇନି। ଆଜି ପାଇଁ ଏତିକି। ଦେଖନ୍ତୁ ତ, ରହୁଛି। Tata, bye bye.